ଆଜି ମୁଁ ଆପଣମାନଙ୍କ ପାଇଁ ଧିଙ୍ଗିରି ଛତୁର ରେସିପି ନେଇକି ଆସିଛି। ଏ ଛତୁ ମାର୍କେଟରେ ସବୁ ସମୟରେ ମିଳିନଥାଏ। ଯେତେବେଳେ ମିଳୁଛି, ନିଶ୍ଚିତ ଆଣିକି ଥରେ ଟ୍ରାଏ କରନ୍ତୁ। ଏ ଧିଙ୍ଗିରି ଛତୁ ସ୍ୱାସ୍ଥ୍ୟ ପାଇଁ ହିତକର। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ କବିତା। ମୋ ଚ୍ୟାନେଲ୍ କବିତାସ୍ ଫୁଡ୍ ରାଉଣ୍ଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏଠି 200 ଗ୍ରାମର ଧିଙ୍ଗିରି ଛତୁକୁ ନେଇଛି। ପ୍ରଥମେ ଛତୁକୁ ହାତରେ ଛିଡ଼େଇକି ନେଇଛି। ଏବେ ହଳଦୀ ପାଣିରେ ଧୋଇକି ଆଣିବା। ଏ ଛତୁକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗେ। ହଳଦୀ ପାଣିରେ 4ରୁ 5 ମିନିଟ୍ ରଖି ତାପରେ ଭଲ ପାଣିରେ 2ରୁ 3 ଥର ଧୋଇକି ଚିପୁଡ଼ିକି ଆଣିବା। ଏବେ ଆମେ ଏ ଧିଙ୍ଗିରି ଛତୁ ମସଲା ବନେଇବା ପାଇଁ ପ୍ରଥମେ ମସଲା ବନେଇବା। ଗ୍ରାଇଣ୍ଡର ଜାର୍ରେ ଗୋଟେ ପିଆଜକୁ କାଟିକି ଦେବା, 5 ପିସ୍ ରସୁଣ, ଖଣ୍ଡେ ଅଦାକୁ କାଟିକି ଦେବା, ଗୋଟେ ଟମାଟୋକୁ ଏମିତି କାଟିକି ଦେବା ଏବଂ ଗୋଟେ ଲଙ୍କାକୁ ଦେଇ ଫାଇନ୍ ପେଷ୍ଟ ବନେଇକି ଆଣିବା। ଏବେ ମସଲା ଆମର ରେଡ଼ି ହୋଇଯାଇଛି। ଏବେ ଗ୍ୟାସ୍ରେ କଡ଼େଇ ବସାଇ ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେବା। ଛତୁ ତରକାରୀ ସୋରିଷ ତେଲ ଦେଇ ବନେଇଲେ ବହୁତ ଟେଷ୍ଟ ହୋଇଥାଏ। ତେଲ ଗରମ ହୋଇସାରିଲା ପରେ ସେଥିରେ ଗୋଟା ଗରମ ମସଲା ଦେବା। ଗୋଟା ଗରମ ମସଲା ଭିତରେ ମୁଁ ଏଠି ନେଇଛି ଛୋଟ ଖଣ୍ଡେ ଡାଲଚିନି, 2ଟା ଲବଙ୍ଗ, ଖଣ୍ଡେ ତେଜପତ୍ର, ଗୋଟେ ଅଳେଇଚ ଆଉ ହାଫ୍ ଚାମଚ ଜିରା ଦେଇ ଟିକେ ଭାଜି ନେବା। ଜିରା ଫୁଟିଗଲା ପରେ ବାଟିକି ଆଣିଥିବା ମସଲାକୁ ଦେଇ ଭଲ ଭାବରେ ମିକ୍ସ କରିନେବା। ସେଥିରେ ଟିକେ ପାଣି ଦେଇ ମସଲା ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ଦେବା। ମସଲା ଭଲ ଭାବରେ କଷି ହୋଇଗଲା ପରେ ଧୋଇକି ରଖିଥିବା ଛତୁକୁ ସେଥିରେ ଦେଇ ଗୋଳେଇ ଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଛତୁକୁ ମସଲା ସହିତ ଟିକେ ସମୟ କଷିଦେବା। ଏ ଛତୁକୁ ସିଝିବା ପାଇଁ ଟିକେ ଅଧିକ ସମୟ ନିଏ। ଏବେ ସେଥିରେ ପାଣି ଦେବା, ସିଝିବା ପାଇଁ ଘୋଡ଼େଇକି ଛାଡ଼ିଦେବା। ଏବେ ଛତୁ ସିଝି ସାରିଛି। ଆମର ଛତୁ ମସଲା ରେଡ଼ି ହୋଇଯାଇଛି। ଏବେ ଏଥିରେ ଅଧା ଚାମଚ ଗରମ ମସଲା ଦେବା ଆଉ କିଛି କଟା ଧନିଆ ପତ୍ର ଦେଇ ଭଲ ଭାବରେ ମିଶାଇ ନେବା। ଏବେ ଗ୍ୟାସକୁ ଅଫ୍ କରିଦେବା। ଏ ରେସିପି ବହୁତ ଟେଷ୍ଟି ହୋଇଛି। ତ ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିବ। ଆପଣମାନେ ଥରେ ଏ ରେସିପିକୁ ଘରେ ନିଶ୍ଚୟ ତିଆରି କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଗକୁ ଏମିତି ଭଲ ଭଲ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି ଆଉ ଗୋଟେ ରେସିପି ନେଇ।